କାଲି ଆମକୁ ଖବର ମିଳିଲା କି ତାଙ୍କର ମୃତ୍ୟୁ ହେଇଯାଇଛି ବାଇ ସୁସାଇଡ୍। ଆର୍ ତାଙ୍କର ଯେଉଁ ହଷ୍ଟେଲରେ ଅନ୍ୟ ଛାତ୍ର ହୋଇଛନ୍ତି ସେ ଛାତ୍ରମାନେ ଆଉ କଲେଜର ଅଥରିଟିଜ୍ ଆମକୁ ଜଣାଇଛନ୍ତି। ତାଙ୍କର ଘର ହେଉଛି ବଣବାହାଲ ବଲାଙ୍ଗୀର ଜିଲ୍ଲା। ଆଉ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଆମେ ଇମିଡ଼ିଏଟଲି ଜଣାଇଛୁ। ଆଉ UDATE କେସ୍ ଗୋଟେ ରେଜିଷ୍ଟର କରିକି ଆମ ତରଫରୁ ଇନକ୍ୱାରି ଆରମ୍ଭ ହେଇଛି, ଯାହା ପ୍ରିଲିମିନରୀ ଇନକ୍ୱାରିରେ ଜଣାପଡ଼ୁଛି। ସିଏ ମାନସିକ ଚାପରେ ଥିଲେ, ତାର କାରଣ ଯାହା ଜଣାପଡ଼ୁଛି ତାଙ୍କର ଫାଇନାନ୍ସିଆଲ ଯେଉଁ କଣ୍ଡିସନ୍, ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ସେ ସେଭଳି ଟେନସନ୍ ଓ ଡିପ୍ରେସନରେ ରହୁଥିଲେ। ଆର୍ ଆଗରୁ ବି ଦୁଇ ତିନି ଥର ସିଏ ଇଏ ଟେଣ୍ଡେନ୍ସି ସୁଇସାଇଡ଼ ଟେଣ୍ଡେନ୍ସି ସୋ କରିଛନ୍ତି। ତାଙ୍କର ଯେତେ ହଷ୍ଟେଲର ସାଙ୍ଗ ଅଛନ୍ତି ସେ ସାଙ୍ଗମାନେ ବି ତାଙ୍କ ଉପରେ ୱାଚ୍ ରଖୁଥିଲେ, ଯେହେତୁ ସେ ଡାଉଟ୍ କରୁଥିଲେ କି ଇଏ ଟେଣ୍ଡେନ୍ସି ତାଙ୍କର ଅଛି। ଯାହା ଜଣାପଡ଼ୁଛି ତାକୁ ଯେହେତୁ ତାଙ୍କୁ ଏଙ୍ଗଜାଇଟି ରହୁଥିଲା, ଏଙ୍ଗଜାଇଟି କାରଣରେ ସେ ଠିକ୍ ସେ ଶୋଇ ବି ପାରୁନଥିଲେ ଆର୍ ସବୁବେଳେ ଟେନସନ୍ରେ ରହୁଥିଲେ। ଯେହେତୁ ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଥିଲା, ତାପରଠୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ବହୁତ ହି ଖରାପ ଥିଲା ଆଉ ତାଙ୍କର ଫ୍ୟାମିଲିକୁ ଚାଲିବାକୁ କଷ୍ଟ ହେଉଥିଲା। ସେ ସବୁ ପ୍ରେସର ଟେନସନ୍ ନେଇକି ସେ ସବୁବେଳେ କରୁଥିଲେ। ଇନକ୍ୱାରି ଆମର ଚାଲୁଛି ଆଉ ଯାହା ବି ସାମ୍ନାକୁ ଆସିବ ସେ ଅନୁସାରେ ଆମେ ଇନକ୍ୱାରି କରୁ।